ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବ୍ଲଗ୍ ମୁଁ ସେୟାର କରୁଛି। ତ ଆଜି ମୁଁ ଭାବିଲି କି ସବୁବେଳେ ତ ନର୍ମାଲି କାମ କାମ ହିଁ ଚାଲୁଛି। ତ ଆଜି ଭାବିଲି ମୁଁ ସନ୍ଧ୍ୟାବେଳେ କିଛି ଗୋଟେ ବୁଲିବା ପାଇଁ ଯିବି। ତ ବୁଲାବୁଲି କରିବି, କରିସାରିଲା ପରେ ଖାଇ ପିଇକି ଟିକେ ଆସିବି। ମୁଁ ଆଉ ମୋ ସାଙ୍ଗ ଜଣେ ଯାଇଥିଲୁ ମିଶିକି। ତ ଆମେ ଯାଉଥିଲୁ ଏବେ କଟକ, ଟିକେ ବୁଲାବୁଲି କରିବୁ, ଖାଇବା ପିଇବା କରିବୁ। ଆଉ କୁଆଡ଼େ ସବୁ ଯାଇଥିଲି, ଆପଣମାନେ ଏଇଟା ଆଗକୁ ଦେଖିଲେ ଜାଣିପାରିବେ। ତ ଏବେ ଆମେ ମାନେ ବ୍ୟଞ୍ଜନରେ ପହଞ୍ଚି ଯାଇଥିଲୁ। ତ ଏଇଠିକି ଆସିଲୁ, ଟିକେ ବୁଲାବୁଲି କଲୁ। ଆଉ ଏଇସବୁ ଜାଗା ନା କପଲମାନଙ୍କ ପାଇଁ ବହୁତ ବଢ଼ିଆ। ନର୍ମାଲି ଆମମାନଙ୍କ ପାଇଁ ଏତେ ଭଲ ନୁହେଁ, କାହିଁକି ନା ସେଠି ମାନେ କିଛି ବି ସେମିତି ଦେଖିବା ପାଇଁ ଜିନିଷ କିଛି ନାହିଁ। ସୋ ସେଠି ଯାଇକି କିଛି ଲାଭ ବି ନାହିଁ। ହଁ, ଏମିତି ଜଷ୍ଟ ଟାଇମ୍ ପାସ୍ ପାଇଁ ଯଦି ଯାଇକି ବୁଲିକି ଆସିପାରିବେ, it's okay. କିନ୍ତୁ କପଲମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା। ଆରାମସେ ବସି ଟାଇମ୍ ସ୍ପେଣ୍ଡ କରିପାରିବେ, ବଢ଼ିଆ ସେ ବୁଲି ବି ପାରିବେ। କିନ୍ତୁ ସେଠି କିଛି ବି ଦେଖିବା ଜିନିଷ ନାହିଁ। ଆଉ ମାନେ ମୋ ହିସାବରେ ଟୋଟାଲି ବି ଏତେ ଖାସ୍ ଜାଗା ନୁହେଁ। ତ ଆମେ ନା ଭିତରକୁ ପଳେଇ ଆସିଥିଲୁ। ଆଉ ଭିତରକୁ ଆସିଲା ପରେ ଏମିତି ଗୋଟେ ରାଉଣ୍ଡ ହେରିକା ମାରିଲୁ। ଆଉ ସବୁ ଏଇଠି କପଲ୍ସ ମାନେ ହିଁ ଥିଲେ, କେହି ବି ମାନେ ଫ୍ରେଣ୍ଡସ୍ ମାନେ ନଥିଲେ। ଏଇଠି ଏମିତି ଆଉ କ'ଣ ନା ଖାଲି ଯେଉଁମାନେ ଯାଉଛନ୍ତି ବୋଧେ ବୋଟିଂ କରିବା ପାଇଁ ଯାଉଛନ୍ତି ବୋଧେ, ସେମାନେ ହିଁ ବସୁଛନ୍ତି ବୋଧେ ନା, ଆଉ ବୋଧେ କେହି ନାହାନ୍ତି। କ'ଣ ନନଉଛି ଭୋକ। ମାନେ ବସିବାକୁ ଗୋଡ଼ ହାତ କ'ଣ କରିସାରିଲା ଇଚ୍ଛା। ଦିନ ବୁଲିଆ ଆଉ କହିବ ତ। ଅବଭିୟସଲି ଆଥରେ ଏଇଠି କ'ଣ କେହି ଅଛି? ଯାଆନ୍ତୁନି, ଆମର 40 ଟଙ୍କା ଖର୍ଚ୍ଚ ହେଉଛି। ଏଇଟା କହିବି, ଏଇଠିକି କେହି ବି ଆସିବନି, କିଛି ବି ନାହିଁ ଏଇଠି ପଛପଟେ। ବଦମାସଟା। ଏଇଠି ପଛପଟେ ଲୋକମାନେ ଖାଲି ଗାଧଉଛନ୍ତି। ଆଉ ଯାହା ସବୁ କରିବା କଥା ତ ସେଇଟା ବେଶ ଭଲ ଭାବରେ ସବୁ ଜାଣିପାରୁଥିବେ। ଆଉ ଏଇଠି 20 ଟଙ୍କା ଦେଇକି ଖର୍ଚ୍ଚ କରିକି କିଛି ଲାଭ ନାହିଁ। ଏଇଠି ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପାଇଁ ହିଁ ଠିକ୍, ସିଙ୍ଗଲ ପାଇଁ ଏଇଟା ଠିକ୍ ନୁହେଁ। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପାଇଁ ଏଇଟା ପରଫେକ୍ଟ ହିଁ ହବ ଏଇଟା ସବୁ ହେଲା। ତ ଏଇଠି ଆମେମାନେ ଏବେ ଟିକେ ଫଟୋ ହେରିକା ଉଠା ଉଠି କରୁଥିଲୁ। ଆସ, ଏଇଠି ବସି ପଡ଼ିଆ। ଏଇଠି ତ ଆଗ ଟିକେ କବ୍ଜା କରିଦେବା ଏଇଠି, ନହେଲେ କିଏ ଗୋଟେ ଆସି ବସି ପଡ଼ିବ। ଆରେ, ଏଇଟା ଭଲ ଅଛି ତ? ହଁ, ଭଲ ଅଛି। ଆଉ କେଉଁମାନେ ଏଇଠିକି ଯାଇଛନ୍ତି ମୋତେ କହିବେ, କାହିଁକି ନା ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଗଲି। ମୁଁ ଆଗରୁ କେବେ ଯାଇନଥିଲି। ବାସ୍ ଏମିତି ଟାଇମ୍ ପାସ୍ ପାଇଁ ଟିକେ ବୁଲାବୁଲି କରିକି ଆସିବା କଥା। ତ ମୁଁ ଗଲି, ଏମିତି ବୁଲାବୁଲି କରି ଟିକେ ଆସିଲୁ। ଆଉ ଆପଣମାନେ କେହି କିଏ ଏଇ ଜାଗାକୁ ଯାଇଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଖାସ୍ କରିକି କେଉଁମାନେ କଟକରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଭାବରେ କହିବେ। ଆଉ ଯଦି ବି ଦେଖୁଛନ୍ତି କିଏ କଟକରୁ ନା, ତାହେଲେ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି ମୋତେ ନିହାତି ଭାବରେ କହିବେ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗିବ କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଏବେ ନା ଆମର ବୁଲାବୁଲି ହେରିକା ସବୁ ସରିଯାଇଥିଲା। ତ ଏବେ ଆମେ ଯିବୁ, ଟିକେ ଖାଇବା ପିଇବା କରିବୁ। ତ ଖାଇବା ପିଇବା କରିସାରିଲା ପରେ ଡାଇରେକ୍ଟଲି ଘରକୁ ପଳେଇବୁ ଆମେ। ଏ ଅନାଅ। ମୋମୋ ଅର୍ଡ଼ର ଦେଇଛୁ ନା ଖାଇବା ପାଇଁ? ହଁ, ମୋମୋ ଫୋମୋ ଖାଇବୁ ବୋଲି ଏତେ ସମୟ ବସିଲି। ଏ ସବୁ ବସିଲୁଣି, 5 ମିନିଟ୍ ବସିଲୁଣୁ। ଭୋକ ବି କରୁଛି, କିନ୍ତୁ କେତେବେଳେ ଗରମ ମିଳିବ? ଆକ୍ଚୁଆଲି ବହୁତ ଜୋରସେ ହେଉଛି। କେତେବେଳେ ମିଳିବ ଆମେ ଖାଇବୁ। କେତେବେଳେ ମିଳିବ ଆମେ ଖାଇବୁ। ଭାଇ, ହେଲାଣି? ଅପେକ୍ଷା କରୁଛୁ। ଅପେକ୍ଷାର ଅନ୍ତ ଯେତେବେଳେ ଘଟିବ, ସେତେବେଳେ ଆମ ମୋମୋ ଆସିବ। ଭାଇ, ଗରମ ମାନେ ଅଲଗା ପ୍ରକାର ହେଉଛି। ତ ମୋମୋ ହେରିକା ଖାଇଲୁ, ଫାଲୁଦା ହେରିକା ବି ପିଇଥିଲୁ, ଆଉ ଆମେ ଗୁପଚୁପ୍ ହେରିକା ବି ଖାଇଥିଲୁ, ଯେଉଁଟାକି ମୁଁ ଏତେ ଭିଡ଼ିଓ ହେରିକା କରିପାରିନଥିଲି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ।